ड्रेस सेक्शन को थरे वांस लेडीज ने पसेले सेठे परे आउ केही तांको अटके परिबिनि सही इनसेटा एबे हिची हाय तो आज ही सैटरडे एक्चुअली इस तो छुट्टी तो बस बहुत बोर होते टाइम है 6:30 पाखे गोटे शॉपिंग मॉल नहीं तो गोटे ड्रेस हाउस जो कहते क्लॉथिंग स्टोर इंग्लिश रे तो सही जाऊ देखा कौन बुले बुलिकी आस कौन पिंधुं कौ टाइप ड्रेस किणवार तो ये आईडिया ना देखा जो भल थी किणिक आसवा तो आम आसिक भितर पहुँच जाइए पूरा खबर अच्छे देखिए जो किसी ड्रेस नहीं जाए मुझे देखेबी ফাইবার রেড ফল্ড হয়ে যাচ্ছে আমি শপিং করছি এটা হয়ে গেল আমার কোন এটা হবে করবা করবা চিকেন জনে কাটিবনি এটা এত বড় চুরি নেকি যে চিকেন কাটা এটা চিকেন কাটা হবে $6 এটা বুলটন ବୋଇତାଳ ଟାଇପ୍ ରହିଛି ଏଇଟା ବୋଧେ ସଜେଇବା ପାଇଁ ମାନେ ଘରେ ଯୋଉଠି ସଜେଇବ ଯୋଉ ଜିନିଷ ସବୁ ଡେକୋରେସନ ପାଇଁ ଅଛି ତ ଏଠି ବହୁତ ଜିନିଷ ବହୁତ ଟାଇପ୍ ର ଜିନିଷ ଅଛି ଖାଲି ଡ୍ରେସ୍ ନାଁଟା ଅଛି ବଟ୍ ସବୁ ଟାଇପ୍ ର ଜିନିଷଟା ଅଛି ଡ୍ରେସ୍ ସେକ୍ସନକୁ ଥରେ ଲେଡ଼ିଜ୍ ମାନେ ପଶିଗଲେ ସେଠା ପରେ ଆଉ କେହି ତାଙ୍କୁ ଅଟକେଇ ପାରିବେନି ସେଇ ଜିନିଷଟା ଏବେ ହେଇଛି ଫାଇନାଲି ମ୍ୟାଡାମଙ୍କର ଗୋଟେ ଚଏସ୍ ହେଇଛି ଆମେ ସବୁ ଡିଫିକଲ୍ଟ ପୋଜିସନରେ ପହଞ୍ଚୁ ଆ ଭିତରୁ କୋଉଟା ଗୋଟେ ଚୁଜ୍ କରାହବ ଦେଖିବା ଜେକେଆର୍ ପାଇଁ ଚୁଜ୍ କରାହେଉଛି ତ ଆମେ ଗୋଟେ ଦେଖି ଗୋଟେ ଭଲ ଟି ସାର୍ଟଟା ନେବା ଆମେ ସେଇ ଆମେ ଯେଉଁଠି ଗଲେ ଯେଉଁକି ସ୍ୱର୍ଗକୁ ଗଲେ ଯେଉଁ ଧାନ କୁଟିବ ଆମେ ଯେଉଁଠି ଯାଉ ଆମର ଟି ସାର୍ଟ ଆମର ତ ଗୋଟେ ଆଉ ଟି ସାର୍ଟ ଜିନ୍ସ ହଁ ଏବେ ଏଲ୍ ହବ ଗୋଟେ ଏକ୍ସେଲ୍ ନେଇଯିବା ଫ୍ୟୁଚର୍ ଯଦି ମୋଟା ହବ ତାର ଏଲ୍ ଦେଖନ୍ତୁ ଏଲ୍ ଆମ ବଏଜ୍ ମାନଙ୍କ ପାଇଁ ବେଶୀ ସିଲେକ୍ସନ୍ ନାହିଁ ସବୁବେଳେ ବଏଜ୍ ମାନଙ୍କ ପାଇଁ ସବୁବେଳେ ଆମର ନାଇନ୍ ସାରି ସବୁବେଳେ ହେଇଛି ଆଉ ଏଠି ବି ସେମିତି ହେଇଛି ଏତେ ବଡ଼ ମଲ୍ଟା ତା ପାଇଁ ଜଷ୍ଟ ଗୋଟେ ଛୋଟ ସେକ୍ସନ୍ଟା ତ ଏଜ୍ ୟୁଜୁଆଲ୍ ପୁଅମାନେ ଜଲ୍ଦି ଚଏସ୍ କରିଦିଅନ୍ତି ଯେଉଁଟା ହାଫ୍ ପ୍ୟାଣ୍ଟ ଘରେ ପିନ୍ଧା ହବ ଆଉ ଟିକେ ଆଗକୁ ଶୀତ ପଡ଼ିବ ତ ସେଥିପାଇଁ ଆମେ ନେଇଛୁ ଆମେ ଜାଣିନୁ ଏଠିକା କପଡ଼ାର କ'ଣ ଆକ୍ଚୁଆଲି ଭଲ କି ନାହିଁ ପିନ୍ଧିଲେ ଜଣାପଡ଼ିବ ଆମେ ଏତେ ପଇସା ଖର୍ଚ୍ଚ କରୁନୁ ପଇସା କମ୍ ନା ହେଲା ତ ଆମର ଶସ୍ତା ସୁନ୍ଦର ଟିକା ହବ ଆମକୁ ହେଲା କି ଆମେ ଅଲରେଡ଼ି ଆମର ସରିଲା ଆଉ ଟିକେ ବୁଲିଦେବା ବୁଲି ଦେଇକି ଆମେ ଯିବା ନା ଆଉ କ'ଣ ଅଛି କସମେଟିକ୍ ଆଜି ପକେଟ୍ ଖାଲି ଗଲୁ
ଭାଗି ତ ଆମେ ଆମର ସପିଂ ସରିଗଲା ତ ଆଜି ଟିକେ ପଳେଇ ଆସିଥିଲୁ ଯାହା ସପିଂ ସାରିଦେଲୁ ଏବେ ରିଟର୍ଣ୍ଣ କରିବୁ ହାଏ ହାଏ ତ ଏଇଟା ଆମେ ଗୋଟେ ଯାଇଥିଲୁ ଏଠି ରସ୍ ତାଙ୍କର ଯୋଉଟା ଗୋଟେ ବ୍ରାଣ୍ଡ ଅଛି ତାର ସେଇଟା ଶୋରୁମଟା ଥିଲା ତାକୁ ଆଣିଲୁ ଦେଖିଲେ ପକେଟ ପୁରା ଫାଙ୍କା ହଉ ହଉ ବଞ୍ଚିଗଲା କସମେଟିକ ସେକ୍ସନ ରୁ କିଛି ଆସିନି ଆକ୍ଚୁଲି ତାର ନେମ୍ ଟା ଥିଲା ରସ୍ ତାର ଡ୍ରେସ୍ ଫର୍ ଲେସ୍ ଡ୍ରେସ୍ ଫର୍ ଲେସ୍ ଗୋଟେ ଜିନିଷ ତାଙ୍କର ମଲରେ ସୋସିଆଲ ଡିଷ୍ଟାନ୍ସିଂ ପୁରା ମାନୁଥିଲେ ଆମେ ଆଗ ପଟେ ଚାଲି ଯାଇଥିଲୁ ଦବା ପାଇଁ ପଇସା ବିଲ୍ ସେ ସଙ୍ଗେ ସଙ୍ଗେ ଲାଇନ୍ କର ଆଉ ସମସ୍ତଙ୍କ ଭିତରେ ଯେତିକି ଡିଷ୍ଟାନ୍ସ ଅଛି ତାଙ୍କର ମାସ୍କ କରିଛନ୍ତି ତା ଭିତରେ ଛିଡ଼ା ହବ ମାସ୍କ ପ୍ରାୟ ସମସ୍ତେ ୟୁଜ୍ କରୁଥିଲେ ସେ ଭିତରେ ଯେତିକି ଯାଉଥିଲେ ଟେମ୍ପରେଚର ଚେକ୍ କରିବା ପାଇଁ ବି ହଁ ଅଛି ଯଦି ଫାଷ୍ଟ ଏଣ୍ଟ୍ରି କରୁଛନ୍ତି ଯିଏ ଚାହିଁବ ତାର ଟେମ୍ପରେଚର ଚେକ୍ ବି ସେଠି କରୁଥିଲେ ଆଉ ଏଠିକା ମଲ୍ରେ ଗୋଟେ ଜିନିଷ ହଉଛି ତାଙ୍କର ସବୁଗୁଡା ତଳ ଫ୍ଲୋର ତଳ ଫ୍ଲୋର ଉପର ଫ୍ଲୋର ନାହିଁ ବହୁତ ରେୟାର ଆମର ଯେମିତି ଫାଷ୍ଟ ସେକେଣ୍ଡ ଥାର୍ଡ ଏମିତି ହେଇଥିବ ହଲ୍ ସବୁ ଅଛି ବଟ୍ ଷ୍ଟେୟାର ନାହିଁ ସବୁଗୁଡା ତଳେ ଗ୍ରାଉଣ୍ଡ ଫ୍ଲୋର ହିଁ ପାର୍କିଂ ପୁରା ବାହାରେ ଏବଂ ବିରାଟ ବଡ ଏରିଆ ରୋଡ୍ ସାଇଡ୍ ସବୁ ଗାଡି ସେଇଟା ଏଠି ନାହିଁ ସେଇଟା ରଖି ପାରିବନି ଏଠି ଜିନିଷଟା ତେଣୁ ଏମାନେ ଯେତେବେଳେ ବିଲ୍ଡ କରୁଛନ୍ତି ସେଇ ଭାଇ ରଖା ହେଇଛି ଯେମିତି ପାର୍କିଂ ସ୍ପେସ୍ ଥିବ ତଥାପି ଇଣ୍ଡିଆଟା ଭଲ ଲାଗୁଛି ଏଠି ସେଟା ଭଲ ଲାଗୁଛି କାରଣ ସେଇଠି ଆମେ ଅଭ୍ୟସ୍ତ ହେଇଗଲୁଣି ଗୋଟେ ଜାଗାରେ ରହିକି ସବୁ ଯେତିକି ମାନେ ଦେଖୁଛନ୍ତି ବ୍ଲଗ କାହାର ଏକ୍ସ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ପାଇଁ କଣ ଗୋଟେ ମେସେଜ ଦବାକୁ ଚାହିଁବେ କମେଣ୍ଟ ମୁଁ ମୋର କିଛି ଲେଖିଲି କି ନାହିଁ ଯେଉଁମାନେ ଦେଖୁଛନ୍ତି ହେଲା ମାନେ ସେମାନେ ଯଦି ବି ଆପଣ କମେଣ୍ଟ ଦେଖିକି କଣ ଲେଖିବାକୁ ଚାହିଁବେ ହେଲା କି ଏଇଟା ଜଷ୍ଟ ଗୋଟେ ଫନ୍ ପାଇଁ ତେଣୁ ଯିଏ ସମସ୍ତେ ଦେଖୁଛନ୍ତି ତାହେଲେ କମେଣ୍ଟ ଦେବେ ଆଉ ଭିଡିଓ ଏମିତି ଦେଖନ୍ତୁ ସେୟାର କରନ୍ତୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଉ ରହୁଛି ତାହେଲେ ଜୟ ଜଗନ୍ନାଥ।